ଲଞ୍ଚରେ ଆଜି ହେଇଛି ଗରମ ଗରମ ଉଷୁନା ଭାତ, ଛୁଇଁ ଆଳୁ ତରକାରୀ ସାରୁ ପଡ଼ିକି। ଏପଟେ ରହିଲା ଆମର ହରଡ଼ ଡାଲି ବହଳିଆ, ଆଁ, ଗରମ ଅଛି ପ୍ରବଳ। ଆଉ ସ୍ପେଶାଲ ଦେଶୀ ଚିକେନ ଝୋଳ। ତା ସାଇଡରେ ରହିଲେ ଗରମ ଗରମ ଫୁଲ ଆଳୁ ବରା ଆଉ ବଢି ଚୁରା ବି ସାଙ୍ଗମାନେ ଅଛି। ଆଉ ପାଣି କ'ଣ ସେଠି ଦୂରରେ? ଓହୋ, ଖାଇସାରିଲା ପରେ ପିଇବି। ସାଙ୍ଗମାନେ, ଖାଇସାରିଲିଣି, ପେଟ ଫୁଲ। ଯାଉଛି 60 ମିନିଟ୍ ରେଷ୍ଟ ନେବି। 4ଟା 5ଟା ବେଳକୁ ଯଦି କୁଆଡ଼େ ଯାଏ, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ହଁ ସାଙ୍ଗମାନେ, ମୁଁ ଖାଇସାରିକି ଶୋଇ ପଡ଼ିଥିଲି। ଏବେ ଚାଲନ୍ତୁ, ବୈତରଣୀ ନଦୀରେ କାଳେ ପାଣି ଫୁଲ ହେଇଗଲାଣି, ଯାଇକି ଟିକେ ଦେଖିକି ଆସିବା ବନ୍ୟା ପରିସ୍ଥିତି କ'ଣ। ଏଇ ମା ଫୋନ ଦେଖୁଛନ୍ତି। ମା, ସାଙ୍ଗମାନଙ୍କୁ କ'ଣ କହିବ? ଏଇ ମା ସବୁ କାମ ସାରିଛି, ଫୋନ ଦେଖୁଛନ୍ତି। ହଉ ସାଙ୍ଗମାନେ, ଏବେ ଚାଲନ୍ତୁ, ଏବେ ଯିବା, ପାଣି ଦେଖିକି ଆସିବା। ଏଇ ସାଙ୍ଗମାନେ, ମୁଁ ଗାଡ଼ି ଷ୍ଟାର୍ଟ କଲି। ହଁ, ଆସନ୍ତୁ ଯିବା। ହେଇ ଟଙ୍ଗ ଟଙ୍ଗ ହେଇ ଗାଡ଼ିଟାକୁ ବାହାର କରି ବାହାରି ପଇଲି। ଆପଣମାନେ ବି ମୋ ସହିତ ଆସନ୍ତୁ, ପାଣି ଦେଖିକି ଆସିବା। ଆସନ୍ତୁ ସାଙ୍ଗମାନେ। ଏଇ ସାଙ୍ଗମାନେ, ଇଲୋ କ'ଣ ଇଏ, କେତେ ପାଣି! ସାଙ୍ଗମାନେ ଦେଖନ୍ତୁ, ବୈତରଣୀରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଏଟା ହେଉଛି ତୃତୀୟ ବନ୍ୟା। ହଁ ସାଙ୍ଗମାନେ, ଦେଖୁଛନ୍ତି ତ କୋଉ ଭଳିଆ କରାଳ ରୂପ ପାଣି, ଦେଖିବାକୁ ବହୁତ ଭୟ ଲାଗୁଛି। ଜଳସ୍ତର ଧୀରେ ଧୀରେ ବଢ଼ିଲାଣି। ସାଙ୍ଗମାନେ, ଚାଲନ୍ତୁ ଏଠାରୁ ପଳେଇବା। ହଁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚାଲନ୍ତୁ। ହର ହର ମହାଦେବ। ଦେଖନ୍ତୁ ସାଙ୍ଗମାନେ, କାଉଡ଼ିଆ ଭାଇମାନେ ମହାଦେବଙ୍କ ଉପରେ ଜଳାଭିଷେକ କରିବାକୁ ପାଇଁ ପାଣି ଉଠଉଛନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। କେତେ ଭିଡ଼ ଦେଖୁଛନ୍ତି ସାଙ୍ଗମାନେ। ଶ୍ରାବଣ ମାସ, କାଉଡ଼ିଆ ଭାଇମାନେ ବୈତରଣୀରୁ ଆସିକି ପାଣି ଉଠଉଛନ୍ତି। ହଁ, ହର ହର ମହାଦେବ। ତାପରେ ମୁଁ ସାଙ୍ଗମାନେ କୁଆଡ଼େ ଗଲି? ତାପରେ ମୁଁ ଆସିଲି ଦୋଳି ଟିକେ ଖେଳିବା ପାଇଁ। ହଁ, ଦେଖିବେ କୋଉ ଦୋଳି ଖେଳିବି। ଏଇ ସାଙ୍ଗମାନେ, ମୁଁ ଟିକେ ରଜର ଯୋଉ ଦୋଳି ଖେଳନ୍ତି, ସେ ଝୁଲା ଦୋଳି, ସେ ଝୁଲା ଦୋଳିରେ ଟିକେ ଖେଳିଦେଲି। ଆ କି ଖୁସି, ନିଜେ ନିଜେ ଠେଲିକି ଖେଳିଲି। ହଁ ସାଙ୍ଗମାନେ, ତାପରେ ମୋ ଇଚ୍ଛା ହେଲା ଆଉ ଟିକେ ଖେଳିବାକୁ ଆଉ ଗୋଟେ ଦୋଳି। ତାପରେ ମୁଁ ଯାଇ ଖେଳିଲି ଚକିରି ଦୋଳି। ହଁ ସାଙ୍ଗମାନେ, ପାଖରେ କେହି ନଥିଲେ, ମୁଁ ନିଜେ ନିଜେ ଦୋଳିକୁ ବୁଲେଇକି ଖେଳିଲି। ଆଉ ଗୋଟେ ବିରି ଯେମିତି ଚକି ପେଶାନ୍ତି, ସେମିତି କ'ଣ ଦୋଳିଟାକୁ ବୁଲଉଛି। ତାପରେ ଡେଇଁ ପଇଲି, ତାପରେ ନିଜେ ଦୋଳିଟାକୁ ଜୋରରେ ଧରି ଘୂରେଇ ଦେଲି। ହେଁ, ଡେଇଁ ପଡ଼ିକି ବସି ପଇଲି ସିଟ୍ ଉପରେ। କି ମଜା ସାଙ୍ଗମାନେ! ଆପଣମାନେ ଏଇ ଦୋଳି କେବେ ଖେଳିଛନ୍ତି? ଆପଣମାନେ ଥରେ ଆସିକି ଏଠି ଖେଳିକି ଯିବେ। ହଁ, ବହୁତ ମଜା ଲାଗିବ। ଏଇ ମୋ ମୁଣ୍ଡ ବୁଲେଇଦେଲା ଟିକେ, ମୁଁ ଟିକେ ରହିଗଲି। ଦୋଳିଟା ଜମା ରହୁନି, ତାର ଗୋଟେ ବ୍ରେକ୍ ନାହିଁ କି ନା, ମୁଁ ନିଜେ ଅଟକେଇକି ରଖିଲି। ତାପରେ ସେଠୁ ଆସିଲି କୋଉଠିକି? ବାଟରେ ଆସିଲା ବେଳେ ମାଙ୍କ ମନ୍ଦିର ପଇଲା। ଜୟ ମା ବିରଜା। ମାଙ୍କ ମନ୍ଦିର ଟିକେ ଦର୍ଶନ କରିକି ମୁଁ ସିଧା ଆସିଲି କଦଳୀ ଦୋକାନ। କଦଳୀ କିଣିବି, ଘରେ କହିଥିଲେ ଭୋଗ ଆସିବ କଦଳୀ, ମୁଁ କଦଳୀ କିଣିଦେଲି। ହଁ ସାଙ୍ଗମାନେ, କଦଳୀ କିଣି ସାରିଲା ପରେ ମୁଁ ଆସି ପହଞ୍ଚିଲି ଘରେ। ମା ଦଳୁଥିଲେ ଅଟା, ରାତିକି ହବ ରୁଟି କି ପରଟା ସେଟା ତ ମୁଁ ଜାଣିନି, ହେଇସାରିଲା ପରେ ଜଣା ପଡ଼ିବ। ହେଇ ସାଙ୍ଗମାନେ, ଆମର ବିଶାଖା ଅଟା ଖାଉଛୁ, ବିଶାଖା। ହଁ, ଭାରି ସ୍ୱାଦ ଲାଗେ ସେ ଅଟା। ହଁ ସାଙ୍ଗମାନେ, ମା ବି କହିଲେ ହଁ ମୁଁ ବି ଖାଇବି ଆଜି। ତାପରେ ମୁଁ ଆସି ଟିକେ ରାତିରେ ଭାତ ଖାଇଲି, ଡାଲି ଆଉ ଆଳୁ ବାଇଗଣ ସାରୁ ତରକାରୀ, ରୁଟି ଖଣ୍ଡେ ବି ଖାଇଲି। ସିଧା ଖାଇକି ଆସିଲି ଖଟ ଉପରକୁ। ହଁ, ଆପଣମାନେ ଖାଇସାରିଲେଣି? ମୁଁ ତ ଖାଇସାରିଲିଣି, ଯାଉଛି ଶୋଇବି। 9:45 ହେଲାଣି। ଆପଣମାନେ କିନ୍ତୁ ଖାଇକି ଶୋଇବେ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି ସାଙ୍ଗମାନେ, ଟାଟା, ଶୁଭରାତ୍ରି। ସ୍ମାଇଲ୍ ପ୍ଲିଜ୍, ସବୁବେଳେ ହସ।